ଆଜି ବିଶ୍ୱ ମାତୃତ୍ୱ ଦିବସ ମାଆଙ୍କ ପାଇଁ ଦିନଟିଏ ହେଲେ ମାଆ ପାଇଁ କଣ କେବଳ ଗୋଟିଏ ଦିନ ଯିଏ ବାର ବ୍ରତ ତେର ଉଷା ଲୁହ ଲହୁକୁ ଏକାଠି କରି ଜନ୍ମ ଦେଇଥିଲା ସେହି ମାଆ ଯିଏ ନିଜ ସନ୍ତାନ ପାଇଁ କଣ କରିପାରେ ସେଭଳି ଜଣେ ମାଙ୍କୁ ଆମେ ଦେଖାଇବୁ ଉଦଳା ଏନ୍ଏସି ରେ ରହୁଥିବା ନାଗପାଳର ସୁବାସିନୀ ବେହେରାଙ୍କ କଥା ଗତ ଦୁଇହଜାର ଷୋହଳ ଜୁଲାଇ ଷୋହଳ ତାରିଖରେ ଭୁବନେଶ୍ୱରର ଡେଲ୍ଟା ଛକରେ ଥିବା ସାଇ ରେସିଡେନ୍ସି ଗେଷ୍ଟ ହାଉସରୁ ତାଙ୍କ ପୁଅ ଅକ୍ଷୟ ପୋଥାଲର ମୃତଦେହ ମିଳିଥିଲା ସେତେବେଳେ ତାହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା ଅକ୍ଷୟଙ୍କ ମା' ସୁବାସିନୀ ପୁଅର ମୃତ୍ୟୁ ଖବର ପାଇଁ ଭୁବନେଶ୍ୱରରେ ପହଞ୍ଚି ତାଙ୍କ ପୁଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପୁଲିସ୍ ନିକଟରେ ଅଭିଯୋଗ କରିଥିଲେ ସେବେଠାରୁ ସେହି ଅଭିଯୋଗ ଫର୍ଦ୍ଦକୁ ଧରି ବହୁ ସରକାରୀ ବାବୁ ନେତା ମନ୍ତ୍ରୀ ଏପରିକି ନବୀନିବାସର କବାଟ ମଧ୍ୟ ପିଟିଛନ୍ତି ନ୍ୟାୟ ଟିକିଏ ପାଇଁ ପରିଣତ ବୟସରେ ସେ ଆଜି ବି ପୁଅ ମୃତ୍ୟୁର ରହସ୍ୟ ଫିଟାଇବା ପାଇଁ କରୁଛନ୍ତି ସଂଘର୍ଷ ଆଜି ବିଶ୍ୱ ମାତୃତ୍ୱ ଦିବସରେ ଏଭଳି ମା'ଙ୍କୁ ସତସଲା नवीन सरकार कि म साढे चार कटिओ म परवार कि मधे साढे चार कि मु दीर्घ दिन धरि लडै कला म कि न्याय मतुन तथापि म सिद्धान्त बन्छ पर्ने न्यायप लडै गरमि मो पूर मृत्यु रहस उन्मोचन गर्ने प्रयास जारी रखि